Hello everyone, welcome back to my another mini vlog. ଆଉ ସବୁ ରାଇଟ୍ ନା? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଥିଲା ରବିବାର ଆଣ୍ଡ ସକାଳୁ ସକାଳୁ ଉଠିକି ଆମେ ଦୁଇ ଜଣ ପଳେଇଥିଲୁ ଗୋପାଳପୁର ବିଚ୍କୁ। କ'ଣ ବୁଲିବାକୁ ଭାବୁଛନ୍ତି? ନା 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 ନା, ଶୁଣନ୍ତୁ। ତ ଆମେ ଆଜି ଆସିଥିଲୁ ଗୋପାଳପୁର ବିଚ୍କୁ। ବହୁତ ସକାଳୁ ଉଠିକି 7ଟାରୁ ବାହାରିକି ଆମେ ପଳେଇ ଆସିଲୁ। ବହୁତ ଥଣ୍ଡା ବି ପଡ଼ୁଛି। ତ ଆସିବାର ରିଜନ୍ ଏଇଆ କି ଆଜି ଆମେ ବୁଲିବା ପାଇଁ ନୁହଁ, ଆମେ ବିଚ୍ କ୍ଲିନିଂ ଗୋଟେ ଆକ୍ଟିଭିଟି ଆମର ଥିଲା, ସେଥିପାଇଁ ଆମେ ଆସିଥିଲୁ। ଯେହେତୁ ଆଗକୁ ବିଚ୍ ଫେଷ୍ଟିଭାଲ୍ ହେବାର ଅଛି, ତ ଆମର ଅର୍ଗାନାଇଜେସନ୍ ତରଫରୁ ଆମେ ଗୋଟେ ଇନିସିଏଟିଭ୍ ନେଇକି ଯେ ଆମେ ଯେଉଁ ଏରିଆରେ କିଛି ମଇଳା, ମାନେ ପ୍ରାୟତଃ ପଡ଼ିଥାଉଛି ସବୁ ମଇଳା ଗୁଡ଼ାକ, ତ ସେଇ ଜାଗାଟାକୁ ଆମେ ଯେତିକି ହେଇପାରିବ, ଆମେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକୁ ଯେମିତି ବାହାର କରିକି ସଫା କରିପାରିବା, ତ ସେଇ ଆକ୍ଟିଭିଟି ପାଇଁ ଆମେ ଆସିଥିଲୁ। ତ ଚାଲନ୍ତୁ, ଆଗକୁ ଦେଖିବା କେମିତି ଆମେ ସଫା କରୁଛୁ, ସେଇଟା ମଧ୍ୟ ଦେଖିବା। ଇଏ ହେଉଛନ୍ତି ମୋର ଆଉ ଜଣେ କଲିଗ୍ ଶଶିକାନ୍ତ। ତ ତାଙ୍କଠାରୁ ମଧ୍ୟ ଟିକେ ବାଇଟ୍ ନିଆ ହେଉଥିଲା କି ଆମେ କ'ଣ ପାଇଁ ଆଜି ଏଇଠି ଏକାଠି ହେଇଛେ। ଆମେ ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ଆଉ ଟିଏମ୍ଟି ତରଫରୁ ଆଜି ଆମେ ଗୋପାଳପୁର ବିଚ୍ରେ ଗୋଟେ ବିଚ୍ କ୍ଲିନିଂ ପ୍ରୋଗ୍ରାମ୍ କରୁଛୁ। ଯେହେତୁ ଆମେ ପ୍ଲାଷ୍ଟିକ୍ ଫ୍ରି ଆଉ ଇକୋ ଫ୍ରେଣ୍ଡଲି ଉପରେ ବେସିକାଲି କାମ କରୁ, ସେଥିପାଇଁ ଆଗକୁ ଯେହେତୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେବା ପାଇଁ ଯାଉଛି, ତେଣୁ ସେମିତି ଆମର ବିଚ୍କୁ କେମିତି ଆମେ ସୁନ୍ଦର କରିପାରିବା, ସେଥିପାଇଁ ଆମର ଟିମ୍ ପୁରା ଆଜି ତ ଏଠି ଆମେ ସମସ୍ତ ଟିମ୍ ମିଶିକି ପୁରା ବିଚ୍ର ଯେତେ ସବୁ ମାର୍କେଟ ପାଖ ଏରିଆ ଗୁଡ଼ାକ ଥିଲା, ଯେତେ ସବୁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ ଆମେ ବାହାର କରିକି ଗୋଟେ ଗୋଟେ ଜାଗାରେ ରଖିଥିଲୁ ଆଉ ତାକୁ ଡଷ୍ଟବିନ୍ରେ ଢାଳିଥିଲୁ ନେଇକି। ତ ବହୁତ ସାରା ପ୍ଲାଷ୍ଟିକ୍, ବହୁତ ସାରା କାଚ, ଷ୍ଟ୍ର, ମାନେ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଗୁଡ଼ାକ ବହୁତ ଗୁଡ଼ା ପଡ଼ିଥିଲା, ଯେଉଁଗୁଡ଼ାକ ଏକାଠି ଦେଖିପାରୁଥିବେ ଆପଣ। ତ ଆମେ ସେଠି ସଫା କଲା ପରେ ଟିକେ ବୁଲାବୁଲି କରିଦେଇକି ତାପରେ ଆମେ ବାହାରି ଆସିଲୁ। ଆଉ ଆସିଲା ପରେ ରୋଷେଇବାସ ସବୁ କରି ଆମର ଷ୍ଟାଫ୍ ମାନେ ବି ଆସିଥିଲେ ଖାଇବା ପାଇଁକା। ତ ଆଜି ଚିକେନ୍ ହେଇଥିଲା ଆଣ୍ଡ ଭାତ ହେଇଥିଲା, ଆଉ ଘାଣ୍ଟ ଗୋଟେ ହେଇଥିଲା, ଆଉ ସାଲାଡ଼ ହେଇଥିଲା। ତ ଏଇଠି ଟିକେ ମଜାମସ୍ତି ଚାଲିଥିଲା ଟିମ୍ ମାନଙ୍କର। ତାପରେ ଖାଇବା ପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ, ଯେହେତୁ ଖାଇବା ପରେ ଟିକେ ମିଠା ଦରକାର। ମସଲା ମୁଢ଼ି। ଜୀବନରେ ଆଉ କ'ଣ ଅଛି? ଖାଇବା, ପିଇବା, କାମ କରିବା, ଶୋଇବା, ଏଇ ତ। ଆଉ ପୁଣି ସନ୍ଧ୍ୟାବେଳେ ସ୍ୱାମୀ ବନେଇଥିଲେ ମସଲା ମୁଢ଼ି, ଆମେ ମିଶିକି ଖାଇଥିଲୁ। ଏବେ ପୁଣି ଚିନ୍ତା ହେଲାଣି ରାତିକୁ କ'ଣ ବନେଇବି। ତ ଏମିତି ହେଇକି ମୋର ତ ରବିବାରଟା କଟିଗଲା। ଆପଣଙ୍କ ରବିବାର କେମିତି କଟିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।